ମୋହନଗିରି ପଞ୍ଚାୟତ ଆଗରେ ଗ୍ରାମବାସୀଙ୍କ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସିନ୍ଧିଗୁଡ଼ା ସୁରେଲପଦର ବାଡ଼ାପଦର ଜଙ୍ଗଲ ଉପରେ ବସବାସ କରୁଥିବା ଆଦିବାସୀମାନେ ମିଳିତ ହୋଇ ଗ୍ରାମବାସୀ ମାଣିକେରା ଗ୍ରାମ ପଞ୍ଚାୟତ ଆଗରେ ଆଜି ଆମରଣ ଅନଶନ କରିଛନ୍ତି। ଏହି ତିନିଖଣ୍ଡ ଗ୍ରାମ ପୂର୍ବରୁ ମାଣିକେରା ଗ୍ରାମ ପଞ୍ଚାୟତରେ ସାମିଲ ଥିଲେ। 2017ରୁ ପଞ୍ଚାୟତ ବିଭାଜନ କରାଯିବା ଦ୍ୱାରା ଏହି ତିନିଟି ଗ୍ରାମକୁ ନୂତନ ଭାବେ ଗଢ଼ାଯାଇଥିବା ଦେଢ଼ଶୁଲି ପଞ୍ଚାୟତରେ ସାମିଲ କରାଯାଇଛି, ଯାହାକି ଏହି ଗ୍ରାମବାସୀମାନେ 25-30 କିଲୋମିଟର ପାହାଡ଼ ଉପରେ ଦେଇ ଯିବାକୁ ପଡ଼ୁଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।